ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଆମମାନେ ବି ବହୁତ ଭଲ ରହୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ତ ଆପଣମାନେ ଦେଖନ୍ତୁ ମୋ ହାତରେ କିଛି ପେଣ୍ଟିଂ ଅଛି ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି ଏ ପେଣ୍ଟିଂ ଗୁଡାକ କଣ କଣ ସବୁ ତିଆରି ହେଇଛି ଆଉ ଏଇଟା କିଏ ତିଆରି କରିଛି। ଓକେ, ଆପଣମାନେ ଭିଡିଓକୁ ଜମା ବି ସ୍କିପ୍ କରିବେନି କି ଭିଡିଓକୁ ଛାଡି କୁଆଡେ ବି ଯିବେନି। ତ ଚାଲନ୍ତୁ ଦେଖିବା। ଆଉ ମୁଁ ନା ମାନେ ଏଇ ପେଣ୍ଟିଂ ଗୁଡାକ ସବୁ ମୁଁ ବନେଇନି, କିଏ ବନେଇଛି ସେଟା ମୁଁ ଆପଣଙ୍କୁ ଭିଡିଓ ଦେଖନ୍ତୁ ମୁଁ କେତେବେଳେ ବି କହିପାରେ। ଓକେ, ସେଥିପାଇଁ ଜମା ବି ସ୍କିପ୍ କରିବେନି ଭିଡିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ ପେଣ୍ଟିଂ। ସୋ ଫାଷ୍ଟ ପେଣ୍ଟିଂ ଆମର ଏଇଟା ଅଛି, ଦେଖିଦିଅନ୍ତୁ। ଦେଖୁଛି ସୂର୍ଯ୍ୟ ଅସ୍ତ ହଉଛନ୍ତି, ଆଉ ଏଠି ଦେଖନ୍ତୁ ସବୁ ପକ୍ଷୀ ମାନେ ସବୁ ଉଡିକି ଆସୁଛନ୍ତି ତାଙ୍କ ବସାକୁ। ଏଠି ଗୋଟେ ଗଛ ଅଛି, ସୂର୍ଯ୍ୟ ଅସ୍ତ ହଉଛନ୍ତି, କେତେ ସୁନ୍ଦର ଲାଗୁଛି। ଅସ୍ତ ଟାଇମର ଏ ପେଣ୍ଟିଂଟା ହେଇଛି, ମାନେ ସନ୍ଧ୍ୟା ଟାଇମର ସିନ୍ଟା କେତେ ସୁନ୍ଦର ଲାଗୁଛି। ଅଛି ଗୋଟେ ଝିଅ ଯିଏକି ଛତା ଧରିଛି, ମତଲବ ତା ଫେସ୍ ଦେଖାହଉନି ହେଲେ ବାକି ସବୁ ଦେଖାହଉଛି, ଛତା ଧରିଛି, ବହୁତ ସୁନ୍ଦର ଲାଗୁଛି ଫଟୋଟା। ଦେଖନ୍ତୁ ଏଇଟା ସବୁ ନିଜ ହାତରେ ହିଁ ତିଆରି ହେଇଛି, ଝିଅଟା ବଢିଆ ସୁନ୍ଦର ଲାଗୁଛି। ଥାର୍ଡ ବି ସେମ୍ ଅଛି, ଗୋଟେ ଝିଅ ଡାର୍କ ସାଇଡ ଅଛି, ମତଲବ ଟୁ ୱାନ୍ ପିସ୍ ପିନ୍ଧିଛି, ୱାନ୍ ପିସ୍ ୟା ଟୁ ପିସ୍ ସେମିତି କଣ ଗୋଟେ ଆଉ। ତ କେବଳ ଚୁଟି ହିଁ ଦେଖାହଉଛି, ବାକି ଟୋପି ଲଗେଇଛି, ସବୁ ଠିକ ଠାକ ଅଛି, ଭଲ ଲାଗୁଛି। ହେଲେ ଏଇଟା ଆମ ଘର ନୁହଁ, ବାକି ଏଇଟା ଗୋଟେ ଘର ଏମୋଜି ଦିଟା ହେଇଛି ଉପରେ, ଏ ସାଇଡ୍ ରେ ଗୋଟେ, ଏଠି ଗୋଟେ ଏମୋଜି ହେଇଛି, ଆଉ ହୋମଟା ବାଟା ଭଲ ଲାଗୁଛି, କିଛି କିଛି ଖାସ ନାହିଁ, କିନ୍ତୁ ଏଇଟା ଆମ ଘର ନୁହଁ। ଏଇଟା ସୂର୍ଯ୍ୟଙ୍କୁ ଦେଖନ୍ତୁ କେମିତି ଡିଜାଇନ ହେଇଛନ୍ତି, ସୂର୍ଯ୍ୟ ମତଲବ ହସୁଛନ୍ତି, ଏବେ ଉଦୟ ହଉଛନ୍ତି ଜଷ୍ଟ। ଏପଟେ ଝିଅ ପୁଅ ଦି ଜଣ ବସିଛନ୍ତି, ଆଉ କେତେ ମଜା କରିଛନ୍ତି ମାନେ ତାଙ୍କ ପେଣ୍ଟିଂ ରୁ ବି ଜଣାପଡୁଛି। ଟଙ୍କାରେ ଦି ଜଣ ବସିଛନ୍ତି, ମତଲବ ବହୁତ ହି ଠିକ ଲାଗୁଛି ଆଉ। ତ ସିକ୍ସଥ ରେ ଅଛି ରାଧା କୃଷ୍ଣଙ୍କର, ଏଠି ଖାଉଛନ୍ତି ଲବଣୀ ଉପରେ ବି, ଆଉ ଏଠି ରାଧା ଯୁଗଳ ମୂର୍ତ୍ତି ନାହିଁ, ରାଧା କୃଷ୍ଣଙ୍କର ପାଦ ବସିଛନ୍ତି ପାଦ ପାଖରେ, ବହୁତ ସୁନ୍ଦର ଲାଗୁଛି। ଆଉ ସେଭେନ୍ ଫଟୋ ମାନେ ସେଭେନ୍ ଫଟୋଟା ଅଛି ଏଇଟା, ସେଇଟା ସେମ୍ ଶ୍ରୀ କୃଷ୍ଣାଜୀଙ୍କର। ତ ଏଠି ମୟୂର ପୁଚ୍ଛ ଅଛି, ତାପରେ ଏଠି ବୈଙ୍କି ଅଛି, କୃଷ୍ଣଙ୍କର ହାଫ୍ ଫେସ୍ ଅଛି, ତାପରେ ଏଠି ଶଙ୍ଖ ଅଛି, ପେଣ୍ଟିଂ ହେଇଛି ମୁଁ କିଛି ତ ବୁଝିପାରୁନି। ଯଦି ଆପଣମାନଙ୍କୁ ଜଣାଥିବ ଏଇଟା ଆପଣମାନେ ଗେସ୍ କରିକି କମେଣ୍ଟରେ ନିହାତି ଜଣେଇବେ କି ଏଇଟା ପେଣ୍ଟିଂଟା କଣ ତିଆରି ହେଇଛି। ତ ଟେନ୍ଥ ଫଟୋ ମାନେ ପେଣ୍ଟିଂ ତ ନୁହଁ, ବାସ୍ ଦେଖନ୍ତୁ ଏଇଟା ସାଇଡ୍ରେ ମାନେ ସବୁ କାମ ହେଇଛି। ଓକେ, ଏଠି ଦେଖନ୍ତୁ ମୋର ଟେନ୍ଥ କ୍ଲାସର ଫଟୋ ଏଇଟା, ଆଉ ଏଇଟା ହଉଛି ମୋ ଭଉଣୀ, ଏଇଟା ଟେନ୍ଥ କ୍ଲାସରେ ଆମେ ଉଠେଇଥିଲୁ। ଆଉ ଏମାନେ ଫଟୋଟାକୁ ସେ କିଛି କରେନି, ବାସ୍ ଫଟୋ ଫ୍ରେମ୍ ବନେଇଛି ଦେଖନ୍ତୁ। ଏଗୁଡା ଦେଖନ୍ତୁ ସବୁ ଚାଉଳରେ ସବୁ ହେଇଛି, ତିଆରି ହେଇଛି, ତାପରେ କଲର ଦିଆହେଇଛି ତାକୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ସବୁ ସେ ନିଜେ ବନେଇଛି ନିଜ ମାଇଣ୍ଡରୁ, ଏଇଟା ଇଲେଭେନ୍ ନମ୍ବରର, ଏଇଟା ବି ସେ ଫଟୋ ନୁହଁ, ବାସ୍ ଫଟୋକୁ ଫ୍ରେମ୍ ବନାହେଇଛି ଦେଖନ୍ତୁ। ଆଉ ଫ୍ରେମ୍ରେ କିଏ କିଏ ଅଛନ୍ତି ଆପଣମାନେ ଭାବୁଥିବେ, ତ ଦେଖିଦିଅନ୍ତୁ ଇଏ ହଉଛି ମୋ ଭାଇ, ଆଉ ଇଏ ହଉଛି ମୋ ଭଉଣୀ,
ତା କଳା ଚିହ୍ନରୁ ହିଁ ଆପଣ ଜାଣିପାରିବେ ଇଏ ମୋ ଭଉଣୀ ବୋଲି। ତ ଇଏ ହଉଛି ମୋ ଭାଇ, ଇଏ ମୋ ଗୁଗୁଲି ପରିକା ପୁରା ଦେଖାହଉଛି। ସେ ଛୋଟବେଳେ ଯେମିତି ଦେଖାହଉଥିଲା ଆମ ମୋ ଭାଇ, ତ ଏବେ ମୋ ଗୁଗୁଲି ବି ସେମିତି ଦେଖାହଉଛି, ପୁରା କ୍ୟୁଟ କ୍ୟୁଟ। ଆଉ ଏଇଠି ଦେଖନ୍ତୁ ସେ ସବୁ, ଏଇଗୁଡା ସବୁ କେମିତି କଣ କରୁଛି ମୁଁ ଜାଣିନି, ବାସ କାଗଜରେ ସାୟ ଦେଇଥିବ, କଲର ଦିଆ ହେଇକି ଏମିତି ସବୁ ହେଇଛି। ଏଇଟା ହଉଛି ଲାଷ୍ଟ ପେଣ୍ଟ, ଆଉ ଏଇଟା ଯୋଉଟା ମୁଁ ଲୁଚେଇଛି, କଣ ପାଇଁ ଲୁଚେଇଛି ଆପଣମାନଙ୍କୁ କହୁଛି, ମାନେ ଏଇ ଯୋଉ ସବୁ ଯେତିକି ସାରା ପେଣ୍ଟିଂ ଦେଖେଇଲି ଆପଣମାନଙ୍କୁ, ସେଗୁଡା ସବୁ କିଏ ବନେଇଛି, ତ ତା ନାଁଟା ଏଇଥିରେ ସେ ପେଣ୍ଟ କରୁଛି। ଓକେ, ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ତା ଫଟୋ ବି ମୁଁ ଦେଇଦେବି। ଓକେ, ଆପଣମାନେ ଦେଖିବେ ତା ନାଁ ହଉଛି ଚିତ୍ରା। ଓକେ, ଏଇଟା ବି କେତେ ସୁନ୍ଦର ଲାଗୁଛି, ଦୁଇ ହାତରେ ହାର୍ଟ ସେପ୍ର ହେଇଛି, ତା ଭିତରେ ନାଁ ଲେଖା ହେଇଛି, କେତେ ସୁନ୍ଦର ଲାଗୁଛି। ତା ନାଁ ହଉଛି ସିତ୍ରା, ସେ ହଉଛି ମୋ ଭଉଣୀ, ଯୋଉଟାକି ମୁଁ ଏଇନା ଦେଖଉଥିଲି ଫଟୋରେ, ତା ଫଟୋ ବି ମୁଁ ଦେଇଦେବି। ଓକେ, ଆପଣମାନେ ଯଦି ତାକୁ ଦେଖିବା ପାଇଁ ଚାହୁଁଛନ୍ତି ତ ମୁଁ ଡେସ୍କ୍ରିପସନ୍ ରେ ଲିଙ୍କ ଦେଇଦେବି ତା ଭିଡିଓର, ଆପଣ ଯାଇକି ଦେଖିବେ। ଓକେ, ଏଇଟା ଲାଷ୍ଟ ଫଟୋ ମୁଁ ଦେଖେଇଦେବି, ଆଉ ଯୋଉ ଯେତିକି ସାରା ବି ପେନ୍ ଦେଖେଇଲି, ଯେତିକି ସବୁ ବି ଆପ୍ ସବୁ ଦେଖେଇଲି, ସେଗୁଡା ସବୁ ମୋ ଭଉଣୀ ନିଜେ ବନେଇଛି, ମତଲବ ମନରୁ ଭାବିକି। ସେ କେବେ ଦେଖନ୍ତୁ ମୋ ଗୁଙ୍ଗି ଆଉ ଏଇ ତା ମାମୁଁ ଦି ଜଣ ପୁରା ସେମ୍ ଦେଖାହଉଛନ୍ତି, ଦେଖନ୍ତୁ ଆପଣମାନେ। ମୋ ଗୁଙ୍ଗି ଏତଳଠୁ ମତଲବ ମୁଁ ଭିଡିଓ ବନେଇବି ବୋଲି ତା ଆଈ ପାଖରେ ଯାଇଥିଲା, ଆଉ ଏବେ ମୁଁ ଦେଖେଇବି ବୋଲି ତା ମାମୁଁ ସହିତ ତାର ଫଟୋ ଦେଖେଇବି ବୋଲି ସେଥିପାଇଁ କି ତାକୁ ଡାକିଛି। ମୋ ଗୁଗି ବି ଦୁଇ ତିନିଟା ଭିଡିଓରେ ଏମିତି ଆସିନି, ଯେତିକି ସବୁ ଲଗାତାର ଭିଡିଓ ସବୁ କଲାଣି, ସେଥିପାଇଁ ମୋ ଗୁଗିକୁ ଏ ଭିଡିଓକୁ ଆଣିଲି। ତ ଫ୍ରେଣ୍ଡସ୍, ଆଜିର ଭିଡିଓକୁ ମୁଁ ଏଇଠି ଏଣ୍ଡ କରୁଛି, ଟାଟା ବାଏ। ଟାଟା ଟାଟା ନୁହଁ, ଆଉ ମୋ ଗୁଗି ବି ଟାଏ ଟାଏ ଶିଖିଗଲାଣି। ଓକେ, ନହେଲେ ଟିକେ ଟାଟା କରିଦିଅ, ଟାଟା ଟାଟା। ଛାଡ଼ନ୍ତୁ, ସିଏ କରିବନି, ଟାଟା ବାପାଏ। ଆଜିର ଭିଡିଓକୁ ଆମେ ଏଇଠି ଏଣ୍ଡ କରୁଛୁ, ଆପଣମାନଙ୍କୁ ଆମ ମୋ ଭଉଣୀର ପେଣ୍ଟିଂ ସବୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଆଉ ଯଦି ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯେଉଁଥିପାଇଁ ଆମର ସବୁ ଯୋଉ ସବୁ ନ୍ୟୁ ଭିଡିଓ ସବୁ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ଯାଇକି ଫାଷ୍ଟ ଯାଇକି ପହଞ୍ଚିବ। ଓକେ, ବାଏ।